ଚର୍ଚ୍ଚାରେ ମୁମ୍ବାଇ ପୋଲିସର ଲେଡି କନେଷ୍ଟବଲ। 50 ପିଲାଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରି ଚର୍ଚ୍ଚାରେ ମୁମ୍ବାଇ ପୋଲିସର ଲେଡି କନେଷ୍ଟବଲ ରେହାନା ଶେଖ। ଏ ହେଉଛନ୍ତି ମୁମ୍ବାଇ ପୋଲିସର ଲେଡି କନେଷ୍ଟବଲ ରେହାନା ଶେଖ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାଥରେ 50 ଅନାଥ ପିଲାଙ୍କୁ ଗ୍ରହଣ କରି ଉଦାହରଣ ସୃଷ୍ଟି କରିଛନ୍ତି ରେହାନା। ରେହାନା ଶେଖ ମାନବୀୟ ପଦକ୍ଷେପ ନେଇ ଏହି ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ଦିଗରେ ବଡ଼ ଦାୟିତ୍ୱ ନେଇଛନ୍ତି। ତାଙ୍କରି ମୋହରୁ ଶୁଣନ୍ତୁ ଏଭଳି ନିଷ୍ପତ୍ତି ପଛରେ କ'ଣ ରହିଛି କାରଣ। ଏ ଯୋଉ ଅଭି କୋଭିଡ କି ଯୋଉ ମହାମାରୀ ହେ, ବୈଶ୍ୱିକ ମହାମାରୀ ହେ, ପୁରା ବିଶ୍ୱ ମେ ଯୋଉ ମହାମାରୀ ହେ, ଇସମେ ଅଭି ସଗା କୋଇ କିସି କା ନେଇ ହେ ଫିଲହାଲ ତୋ ଦେଖ ରହେ ଆପ। अपने वालों को देखने के लिए भी नहीं मिल रहा है कि बॉडी किसकी है क्या नहीं, ये सब भी नहीं मिल रहा है। इसमें मुझे मेरे फ्रेंड है रविंद्र पाटिल, उन्होंने कुछ पिक्स दिखाए थे स्कूल के, और वो पिक्स देखने के बाद में मुझे मालूम पड़ा कि ये बच्चों को बहुत ज़रूरत है। उसके बाद में बच्चे मैंने 50 बच्चे एडॉप्ट करने का ठाकुर सर को कॉल करके ये किया। मतलब मैंने सोचा कि मैं 50 बच्चे एडॉप्ट कर दूँ, क्योंकि वो बच्चों कोई बच्चे ऐसे है कि जो 7 किलोमीटर चल के आते, कोई बच्चे ऐसे कि एक वक्त का दोपहर का खाना मिलता है इसलिए वो स्कूल में आते। तो मैं तो सबको ये बोलना चाहती हूँ पूरे भारतवासियों को कि आपके आजू बाजू में जो भी है जिनकी कंडीशन खाने की नहीं है, जो ये कोविड की वजह से सब लॉकडाउन की वजह से बंद है, तो आप हर एक लोग एक आदमी का हर एक जन ने मतलब ये क्या मदद करना चाहिए, तो लिया ना तो बहुत अच्छा रहेगा। और मैं तो चाहती हूँ हर गरीब बच्चों को अपनी मदद करना चाहिए। केवल ରେହାନା ସେ କହିଛନ୍ତି ଯେ ମୁଁ 10ମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ଶିକ୍ଷା ଖର୍ଚ୍ଚ ବହନ କରିବି, କାରଣ ବର୍ତ୍ତମାନ ଏହି ପିଲାମାନେ ଶିକ୍ଷାର ଅତ୍ୟଧିକ ଆବଶ୍ୟକତା କରୁଛନ୍ତି। ଏହାପରେ ମୁଁ ଅନୁଭବ କଲି ଯେ ଏହି ପିଲାମାନେ ମୋର ସାହାଯ୍ୟ ଆବଶ୍ୟକ କରନ୍ତି, ଏଣୁ ମୁଁ 50 ପିଲାଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛି। ଜୁନିୟର କେଜି ହେ ଜୈସେ କି ସବସେ ଛୋଟେ ଯୋ ବଚ୍ଚେ ୱହାଁ ସେ ମୈନେ 50 ବଚ୍ଚେ ମାଙ୍ଗେ ଉନକୋ, ଫିର ୱୈସା ଉନ୍ହୋନେ ମୁଝେ ଲିଷ୍ଟ ଭେଜା ହେ 50 ବଚ୍ଚୋ କି, ତୋ ଉନକା 10ବିଁ ତକ୍ କା ପୁରା ଖର୍ଚ୍ଚା ମୈଁ କରୁଙ୍ଗି ଇନଶାଲ୍ଲା। ଇସକେ ବାଦ ଭି ଅଗର ଓ 50 ବଚ୍ଚୋ କା ଖର୍ଚ୍ଚା ହୋନେ କେ ବାଦ ଭି ଚାହେ ତୋ ମୈଁ କଣ୍ଟିନ୍ୟୁ ଏ କାମ ମେରା ଜାରି ରଖନା ଚାହତି ହୁଁ। ଔର ଅଚ୍ଛା ଲଗ ରହା ହେ, ଓ ବଚ୍ଚୋ କୋ ବହୁତ ଜରୁରତ ହେ, ଉନକୋ କୁଛ ବନା କେ ପଢ଼ା କେ ଅଚ୍ଛା ବନାନା ହେ ବଡ଼ା ବନାନା ହେ। କରୋନା ଭଳି ମହାମାରୀ କାଳରେ ଅନେକ ସେମାନଙ୍କ ମାତା ପିତାଙ୍କୁ ହରାଇ ଏବେ ଅନାଥ ହୋଇଛନ୍ତି, ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରେହାନାଙ୍କ ମାନବୀୟ ପଦକ୍ଷେପକୁ ନେଇ ତାଙ୍କ ପାଖକୁ ଛୁଟୁଛି ଅନେକ ପ୍ରଶଂସାର ସୁଅ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।